ଜରାଜୀର୍ଣ୍ଣ ଅବସ୍ଥାରେ ୟୁଥ୍ ହଷ୍ଟେଲ ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିବାକୁ ବସିଲାଣି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ୟୁଥ୍ ହଷ୍ଟେଲ। ଅନେକ ଆଶା ଏବଂ ଆକାଂକ୍ଷା ନେଇ 1993 ମସିହାରେ ଏହି ହଷ୍ଟେଲ ନିର୍ମାଣ ହୋଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକ ଶିମିଳିପାଳ ଅଭୟାରଣ୍ୟକୁ ବୁଲି ଆସୁଥିବା ବେଳେ ଏଠାରେ ରାତ୍ରିଯାପନ କରୁଥିଲେ। ପର୍ଯ୍ୟଟକଙ୍କ ପାଇଁ ଏଠାରେ ରାତ୍ରିଯାପନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଥିଲା। ସ୍ଥାନୀୟ ଅଞ୍ଚଳରେ ଲୋକେ ବିବାହ, ବ୍ରତ, ସଭା ସହ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ଏଠାରେ କରୁଥିଲେ। ମାତ୍ର ଧୀରେ ଧୀରେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଭୂତକୋଠି ପାଲଟିବାକୁ ବସିଲାଣି। ଦୁଃଖର ବିଷୟ, ଆମେ ଯେତେବେଳେ ଚେଷ୍ଟା କରୁଥିଲୁ ତାକୁ ପୁନରୁଦ୍ଧାର କରିବା ପାଇଁ, କିଛି ଖଳ ପ୍ରକୃତି ବ୍ୟକ୍ତି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଲେଖିକି ଦେଲେ ଯେ ଏଇ ଆମ ୟୁଥ୍ ହଷ୍ଟେଲକୁ ଗୋଟେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ପରିଗଣିତ କରାଯାଉ। ତ ସେ କାର୍ଯ୍ୟ ଆମେ ଯେଉଁ ଆରମ୍ଭ କରିଥିଲୁ ପୁନରୁଦ୍ଧାର କରିବା ପାଇଁ, ଯେଉଁ ଜିଲ୍ଲାପାଳଙ୍କ ତରଫରୁ ବିଡ଼ିଓ ମହୋଦୟଙ୍କୁ ଆସିଲେ, ତହସିଲଦାର ମହୋଦୟଙ୍କୁ ଆସିଲା ଯେ ଏଇ ୟୁଥ୍ ହଷ୍ଟେଲକୁ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଭାବରେ ବ୍ୟବହାର କରାଯାଉ, ଆମ ସେ ପଦକ୍ଷେପ ତା ପାଇଁ ଆମେ କିଛି ଦିନ ପାଇଁ ଆମେ ରଖିଲୁ ଯେ ପ୍ରଶାସନିକ ଲେବୁଲ୍ରେ ଏହା କ'ଣ ଏହା ଫାଇନାଲ୍ କରୁଛନ୍ତି ଦେଖିବା, ତାପରେ ଆମେ ପୁଣି ଯଦି ଜିଲ୍ଲାପାଳ ମହୋଦୟ ଚାହିଁବେ ୟୁଥ୍ ହଷ୍ଟେଲକୁ ଆଗକୁ ଓଡ଼ିଶା ଲେବୁଲ୍ ଏବଂ ନ୍ୟାସନାଲ୍ ଲେବୁଲ୍ ଜଡ଼ିତ କରିବାକୁ ଚାହିଁବେ, ତ ପୁନର୍ବାର ଆମେ ତାକୁ ୟୁଥ୍ ହଷ୍ଟେଲକୁ ପୁନରୁଦ୍ଧାର କରି ତାକୁ ସେହି କାର୍ଯ୍ୟ ପାଇଁ ଆମେ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ହଁ, ଜାଣିଛନ୍, ଭିଡ଼ିଓ ଫିଡ଼ିଓ ଆସିଥିଲେ, ଦେଖିକରି ଯାଇଛନ୍, ଭିଡ଼ିଓ ସବ୍ କଲେକ୍ଟର ଏକା ସବ୍ ଆସିଥିଲେ। ତାପରେ ଆମର 10-8 ବର୍ଷ ହେଲା ପାଇନାହିଁ ଗୋଟେ, ଆଉ କାହାକୁ ଛାଡ଼ି କରି 8 ବର୍ଷ ହେଲା ଆଜ୍ଞା, ଆଉ କାହାକି ଛାଡ଼ି କରି ଯିବ ଦାୟିତ୍ୱରେ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜରେ ଥିବା ଏହି ୟୁଥ୍ ହଷ୍ଟେଲର ପୁନରୁଦ୍ଧାର କେବେ ହେବ, କାହିଁକି ଏହାର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେଉନାହିଁ ପ୍ରଶାସନ? ମାଳମାଳ ଯୋଜନା ହେଉଛି, ମାତ୍ର ଯୋଜନା କେବଳ କାଗଜ କଲମରେ ସୀମିତ। ତେବେ ଏହି ୟୁଥ୍ ହଷ୍ଟେଲର ପୁନରୁଦ୍ଧାର କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି। ୟୁଥ୍ ହଷ୍ଟେଲ ଗୋଟେ ମହତ ଉଦ୍ଦେଶ୍ୟ ନେଇକରି କରାହେଇଥିଲା। ଆପଣଙ୍କର ବିଭିନ୍ନ ପ୍ରାନ୍ତରୁ ଯେଉଁ ଆମର ଟୁରିଷ୍ଟ ଆସୁଛନ୍ତି, ଫରେନର୍ ଆସୁଛନ୍ତି, ତାଙ୍କର ରହିବା ପାଇଁ ବ୍ୟବସ୍ଥା ସବୁ ଭଲ ସବୁ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ଦୁଃଖର ବିଷୟ, ଇଏ 6-7 ବର୍ଷ ଚାଲିଲା ପରେ ଏହାକୁ କୌଣସି ଆଉ ମେଣ୍ଟେନାନ୍ସ କରାଗଲା ନାହିଁ। ଏହାକୁ କୌଣସି ଡିପାର୍ଟମେଣ୍ଟ ବା ଟୁରିଷ୍ଟ ଡିପାର୍ଟମେଣ୍ଟରୁ ମଧ୍ୟ କୌଣସି ଇଏ କରାଗଲା ନାହିଁ, ଯାହାଫଳରେ ବର୍ତ୍ତମାନ ଇଏ ବିଲ୍ଡିଂଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ଯାଇଛି। ଏଠାକୁ ଯେଉଁ ଆସୁଥିଲେ ପର୍ଯ୍ୟଟକମାନେ ବାହାରୁ, ସେ ପର୍ଯ୍ୟଟକମାନେ ମଧ୍ୟ ବର୍ତ୍ତମାନ ଆସୁନାହାନ୍ତି। ତେଣୁ ଏହାର ଯେଉଁ ପୁନରୁଦ୍ଧାର ପୁଣି କରାଯାଏ, ତାହେଲେ ହୁଏତ ଆଗାମୀ ଦିନରେ ପର୍ଯ୍ୟଟକମାନେ ବହୁମାତ୍ରାରେ ରେଡ଼ି ରହିବେ ତଥା ଯଶପୁରବାସୀ ଉପକୃତ ପାଇବେ। ଧନ୍ୟବାଦ। ତେବେ ସରକାରଙ୍କର ଉଦାସୀନତା ଯୋଗୁଁ ଏବଂ ସରକାରଙ୍କର ଅବହେଳା ଯୋଗୁଁ ଆଜି ଏହି ୟୁଥ୍ ହଷ୍ଟେଲ ଜରାଜୀର୍ଣ୍ଣ ଅବସ୍ଥାରେ ହୋଇ ଭୂତକୋଠିରେ ପାଲଟିଲାଣି। ତେବେ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ପୁନରୁଦ୍ଧାର ଯଦି କରିପାରନ୍ତେ, ତେବେ ସ୍ଥାନୀୟ ଅଞ୍ଚଳବାସୀ ସହିତ ଅଞ୍ଚଳରୁ ବାହାରୁ ଲୋକମାନେ ଉପକୃତ ହୋଇପାରନ୍ତେ। ୟୁଥ୍ ହଷ୍ଟେଲ ଉପରେ କେବେ ପଡୁଛି ସରକାରଙ୍କ ନଜର? ସରକାର ଏହାର ପୁନରୁଦ୍ଧାର ଦିଗରେ ପଦକ୍ଷେପ ନେବେ ନା ମାଟିରେ ମିଶିଯିବ କୋଟି କୋଟି ଟଙ୍କାର ହଷ୍ଟେଲ? ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।